ଆପଣ 26 ବର୍ଷ ଚଳିଲା କିନ୍ତୁ ଆମେ ବିଜେଡି ଦଳରେ ଯୋଗଦାନ କରୁ ଆମେ ବହୁତ ଖୁସି ଲାଗୁଛି ଏବଂ ଆମର ମାନ୍ୟବର ମନ୍ତ୍ରୀ ସୁଚନ୍ଦ୍ର ପଣ୍ଡା ତାଙ୍କ ନେତୃତ୍ୱରେ ଆମ ସବୁ ଠିକ୍ସେ ଚାଲିଛି ଭଲ କାମ ବି ଆମର ପଞ୍ଚାୟତରେ କାମ ଚାଲିଛି। ପଞ୍ଚାୟତକୁ ଏତିକି ଜଣେଇବୁ ଆମର ଆଗାମୀ ଇଲେକ୍ସନରେ ଆମ ଅଶୋକଣ୍ଡାକୁ ପୁଣି ନିର୍ବାଚିତ କରିବୁ ଆମେ ଦୃଢ଼ ଇଏରେ ଆମେ ନିଶ୍ଚିତ ନିର୍ବାଚନ କରିବୁ। ଧନ୍ୟବାଦ ଭାଇ ନିର୍ବାଚନ ରାଜ୍ୟର ଉପସଭା ନେତ୍ରୀ ମାନେ ଆମେ ସାରା ଦେଶରେ କରିକି ଆଜି ବିଶ୍ୱରେ ଏତେ ମାତ୍ରାରେ ନାମ କରିଛି ଏତେ ମଧ୍ୟ ସୁନାମ ଅର୍ଜନ କରିଛି ଆଜି 25ତମ ପାଳନ କରୁଛି ଯେଉଁଟା 26 ତାରିଖରେ ଆମେ ପାଳନ ହେବା କଥା ପାଳନ ହୋଇଥିଲା ତା ବାଦେ ବି ଆମର ନିର୍ବାଚନ ମଣ୍ଡଳୀ ଅନୁଯାୟୀ ପାଳନ କରାଯାଉଛି ତେଣୁ ସମସ୍ତେ ଆଜି ସାରା ଓଡ଼ିଶାର ଆପଣ ଦେଖିବେ ବିଶ୍ୱକପ୍ ହକି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଯେଉଁଟାକି ସାରା ବିଶ୍ୱରେ ଗୋଟେ ବିରଳ ଗୋଟେ ଛୋଟିଆ ରାଜ୍ୟ ବିଶ୍ୱକପ୍କୁ ଆଣିବା ଏଠି ଛୋଟିଆ ତା ବାଦେ ଆପଣ ଦେଖିବେ ଗତକାଲି ମଧ୍ୟ ରାଉରକେଲାକୁ ବିମାନ ଉଡ଼ାଣ ବି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଶୈଳୀ ଯେଉଁ ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେଇଛନ୍ତି ଆପଣ ସାରା ଓଡ଼ିଶାରେ ଦେଖିବେ ଖାଲି ଆମର ଦେଶ ନୁହେଁ ସାରା ଓଡ଼ିଶାରେ ବିକାଶ ଦେଖିବେ ରାସ୍ତାଘାଟରୁ ଆରମ୍ଭ କରି ସବୁ କିଛି ଆପଣ 30-40 ବର୍ଷ ତଳକୁ ପଳାନ୍ତୁ ଓଡ଼ିଶାକୁ ଆଉ ବର୍ତ୍ତମାନ ଓଡ଼ିଶା ଭିତରେ ଯେଉଁ ତାରତମ୍ୟ ଯେଉଁ ଦେଖିବେ ତା ନିଶ୍ଚିତ ଭାବରେ ଆମେ ନୁହେଁ ଆପଣମାନେ କହିବେ ଯେ ଓଡ଼ିଶା ବର୍ତ୍ତମାନ ନମ୍ବର 1 ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 କହିଛନ୍ତି ଆମେ ଗର୍ବିତ ଆମେ ଓଡ଼ିଶାବାସୀ ଆମେ ନିଜେ ଜନତା ଦଳର ଜଣେ ଜଣେ ସ୍ୱଚ୍ଛ କର୍ମୀ ଆମ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ଆମ ଓଡ଼ିଶାର ଆମେ ସେଇଥିପାଇଁ ବହୁତ ଗର୍ବିତ। ଚନ୍ଦ୍ରଶେଖର ପଟ୍ଟନାୟକ ୱାର୍ଡ ନମ୍ବର 60 ଯେଉଁ ଗେଟ୍ ଟୁଗେଦର ହେଉଛି 51 ନିର୍ବାଚନ ମଣ୍ଡଳ ଆଜି 51 ନିର୍ବାଚନ ମଣ୍ଡଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ପୂର୍ତ୍ତି ପାଳନ କରୁଛି 26ତମ ଉଦ୍ଦେଶ୍ୟ ଦିବସ ଆମର ଯାଇଛି 25 ବର୍ଷ ପୂର୍ତ୍ତି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେବା କରିବା ପାଇଁ ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ପାଇଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଭିତରେ ନେଇଛନ୍ତି ଯେଟା ଲୋକଙ୍କ ମଧ୍ୟରୁ ବାର୍ତ୍ତା ପହଞ୍ଚାଇବା ସେଟା ଆମର ଏକମାତ୍ର ଲକ୍ଷ୍ୟ ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଲୋକଙ୍କ ପାଇଁ ସେବା କର ଲୋକଙ୍କ ସେବା କଲେ ଯେଉଁ ନିଶ୍ଚିତ ଭଗବାନ ସାହାଯ୍ୟ କରିବେ ଲୋକଙ୍କ ସେବା କରିବା ମହାତ୍ମାଙ୍କ ମାଧ୍ୟମ ଆଜି 25 ବର୍ଷ ହେଲା ନିରବଚ୍ଛନ୍ନ ଭାବରେ ଲୋକଙ୍କ ସେବା କରି ଆସୁଛନ୍ତି ଆଉ କ୍ଷମତା ରହିବା ତାଙ୍କର ଟିକେ ବି ଅଭିଳାଷ ଏ କ୍ଷମତା ଗୋଟେ ବାହାର କ୍ଷମତାରେ ତାଙ୍କର ବହୁତ ରହିଲେ ବହୁତ ଭଲଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବା କରିବା ପାଇଁ ରହିଛନ୍ତି ପ୍ରୟାସ ଚଳାଇଛନ୍ତି। এই যে একাম্র নির্বাচন মন্ডলের যে আজ প্রতিষ্ঠা দিবস পাই এত বড় আড়ম্বর করছেন সমস্ত কাউন্সিলর এবং বিজু প্রেমী সব নবীন প্রেমী সব আসি এটি বন্ধ হয়েছে 26 ବର୍ଷ ଚାଲିଲା ନବୀନ ବାବୁ ଏତେ ବିପୁଳ ସଂଖ୍ୟାରେ କାମ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯୋଡ଼େଇଛନ୍ତି ନବୀନ ବାବୁଙ୍କୁ ଧନ୍ୟବାଦ 26 ବର୍ଷ କ'ଣ ଆହୁରି 26 ବର୍ଷ ନବୀନ ବାବୁ ରହିବେ କିଛି ଅସୁବିଧା ନାହିଁ ତାପରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ପ୍ରଥମ ଟର୍ନ ଗୋଟେ ଇଣ୍ଡିଆର ଆମର ହକି ଟୁର୍ଣ୍ଣାମେଣ୍ଟ ହେଲା ହକି ଖେଳ ହେଲା ଦ୍ୱିତୀୟ ଥର ବି ହେଲା ନବୀନ ବାବୁଙ୍କୁ ଆହୁରି ଧନ୍ୟବାଦ ଦେବି ନବୀନ ବାବୁ ଯାହା କରିଛନ୍ତି ଆମମାନଙ୍କ ପାଇଁ ଲୋକମାନଙ୍କ ପାଇଁ ଆମର କର୍ମୀ ସମ୍ମାନ ହୁଏ ଏଠାରେ ମାନ୍ୟବର ମନ୍ତ୍ରୀ ଆମ ଗାୟକ ନିଜର ଦୁଃଖ ସୁଖ ଭଲ ମନ୍ଦ ଆମେ ସେୟାର କରିପାରୁ ସମୟ ଉଦ୍ଦେଶ୍ୟ ସେୟା ଆମର ଗୋଟିଏ ସ୍ଲୋଗାନ ଯେଉଁ ଦଳର କର୍ମୀ ଯେତେ ସଶକ୍ତ ସେ ଦଳ ସେତେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୀର୍ଘ 25 ବର୍ଷ ଧରି ଗୋଟିଏ ସ୍ଲୋଗାନ ଦେଇ ଆସିଛନ୍ତି ଯେ ଲୋକଙ୍କ ପାଇଁ କାମ କର ଲୋକଙ୍କର ଦୁଃଖ ଦୂର କର ଲୋକଙ୍କ ପାଖରେ ରହି କାମ କଥାରେ କିଛି ଲାଭ ନାହିଁ କାମ ନାହିଁ ମୁଁ ଜଣେ ତୃଣମୂଳ ସ୍ତରର କର୍ମୀ ହିସାବରେ ମୋ ନିଜ ଉପରେ ଗର୍ବିତ ଯାହା ହଉ ଜନତା ଦଳର ଭଳି ଗୋଟେ ଶୃଙ୍ଖଳିତ ଦଳ ଲୋକଙ୍କ ଦଳର କର୍ମୀ ସତ୍ୟ